ଚାଲବାର ନାଇଁ ଗୋଡ଼ ଦୁଇଟା, ସାହା ବୋଲି କିଏ ନାଇଁ ନ। ଜୀବନ ଥିବାର ତକ ବଞ୍ଚିବାର ଲାଗି ସଂଘର୍ଷ। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କଟଙ୍ଗପାନି ଗାଁ ଡାଲିମ୍ବ ବାକର କଥା। ବୟସ ମାତ୍ର 50 ବରଷ। ପହିଲା ସ୍ୱାମୀ ଅଲଗା କରିଦେଲେ, ତାର ପରେ ପରେ ତାଙ୍କୁ ଏକଲା କରିଦେଲେ ନିଜ ଜନମ କଲା ବାପା ମା। ଲୁକର ଘରେ କାମ କରିକି ପେଟ ପୋଷୁଥିଲେ। ଗଲା ବଛର ସାଇକେଲ ନୁ ପଡ଼ିକି ଗୋଡ଼ ଦୁଇଟା ଆର କାମ ନାଇଁ ଦେବାର। ଗୋଡ଼ ଚାଲୁ ନାଇଁ ଥିବାର ବେଲ୍କେ ଦୁଇ ମୁଠା ଦାନା ଯୋଗାଡ଼ କରବାରଟା ବି ତାଙ୍କର ଲାଗି ବନେ କଷ୍ଟ। ଏନ୍ତାନେ ଗାଁର କିଏ ଟିକେ ଖାଇବାକେ ଦେଲେ ତାଙ୍କର ପେଟ ପୁଡ଼ସି, ନା ହେଲେ ଦିନ ସାରା ଉପାସ। ଘେସଡ଼େଇ ଘେସଡ଼େଇ ରାନ୍ଧବାର ନୁ ମୂଲ କରିକି ଖାଇବା ପିଇବା ତକ ସବୁ କାମ ଏକଲା କରିଥିସନ୍। ସରପଞ୍ଚ କେ କହିଲି ଯେ ସରପଞ୍ଚ ଟାଇମ ନୁହେଁ ହେ ବୋଇଲା, ତୁ ବୟସ ନୁହେଁ ହେ, କିଛି ନୁହେଁ ହେ, ତୁ ଭତ୍ତା ନି ହେ, କିଛି ନି ହେ, ହେନ୍ତା କହିକିରି କହିଲା। ଚଉଲ ହେଲେ 35 କେଜି କରିଦେ, 5 କେଜିଟା କେତେ ଖାଇବି ବୋଲିକିରି କହିଲି ଯେ ଚଉଲ ଭି ନି କରିଦେଲା, କିଛି ନି, କି ଢୁକି ବି ଦେଖିଲାନି, ଆଜ କେନ୍ତା ଅଛୁ କି କାଁ କରୁଛୁ ବୋଲିକିରି ଗାଁର ସରପଞ୍ଚ ଆଜି ସରପଞ୍ଚ ବି ଆସିକିରି ମୋତେ କିଛି ଟିକେ ସାହାଯ୍ୟ କରିପାରୁନି, କିଛି ନି। ଘେସଡ଼ି ଘେସଡ଼ି କେନ୍ତା ସେମାନେ ରାନ୍ଧିବେ, କାଠ କେନୁ ଆନ୍ବେ, ଆଉ ପାନ୍ କେନୁ ଆନ୍ବେ ଯେ ସେମାନେ ରାନ୍ଧି କରି ଖାଇବେ। ମୁଇଁ ବି ପାନ୍ ପୁନି ଆଣିଦେସି, କେତେବେଳେ କାଠ ବି ମୁଇଁ ଫାଲ୍ କରି ଦେଇକିରି, କାଠ ଅଛେ ବେଲେ ମୁଇଁ ଫାଲ୍ କରିଦେସି। ମୁଇଁ ହେଲେ କେନୁ ଆଉ ଆଣିକିରି ଜଙ୍ଗଲକୁ ଦେଇ ଆଉ ପାରିବି କେ, ମୋର ହେଲେ ସୁବିଧା ଆଉ ସବୁବେଳେ ରହିବା କେ। ଖାଲି ସେତ୍କି ନାଇଁ, ସେ ଖାଇବା ପିଇବା ଠିକ୍ ନାଇଁ ଥିବାର ବେଲ୍କେ କେନ୍ତା ଘରେ ଡାଳିମ୍ବ ପଡ଼ି ରହିଛନ୍ ଟିକେ ଦେଖୁନ୍। ମାଇଟ୍ ଘର ଭାଙ୍ଗି ଯାଇଥିବାର ବେଲ୍କେ ଘରେ ବର୍ଷା ଟିକେ ଖେଲେ ପାଇନ୍ ଗଲୁଛେ, ଇଆଡ଼େ କାନ୍ଥ ବି ଭୁଷୁଡ଼ି ପଡ଼ିଛେ। ଭଙ୍ଗା ଦଦରା ଘରେ ନିଜର ଜୀବନ ବଞ୍ଚୁଛନ୍, ଚିକିତ୍ସା ଲାଗି ପଇସା ବି ନାଇଁନ। ଅସହାୟ ମହିଳାଙ୍କୁ ସରକାରୀ ଯୋଜନାରେ ସାମିଲ କରିକି ସହାୟତା ଯୋଗାଇ ଦେବାକେ ସେନର ସମାଜସେବୀମାନେ ଦାବି କରିଛନ୍। ଅନ୍ତୋଦୟ କାର୍ଡ ଜରିଆରେ 35 କେଜି ଚାଉଲ ସାଙ୍ଗେ ଘର ଯୋଗାଇ ଦେବାକେ କହିଛନ୍ ପଞ୍ଚାୟତ ନିର୍ବାହୀ ଅଧିକାରୀ। ତାଙ୍କୁ ଭତ୍ତା ମିଳିବା କଥା ଯେନ୍ଟାକି ନି ମିଳିବାର, ଚାଉଲ ତାଙ୍କୁ 5 କେଜି ମିଳୁଛେ ଯେନ୍ଟାକି 35 କେଜି ମିଳିପାରିବା କଥା ତାଙ୍କୁ, ସେଟା ବି ସେ ନି ମିଳିବାର। ବିଜୁ ଆମର ହଉ କି ସେ ଯେନ୍ସି ବି ଯୋଜନା ହଉ, ରେ ବିଜୁ ପକ୍କା ଘର ହଉ କି ଆମର ଆବାସ ଯୋଜନା ହଉ, ଯେନ୍ସି ବି ରେ ଘରଟେ ତାଙ୍କୁ ନିହାତି ମିଳିବା କଥା, ଘର ବି ତାଙ୍କୁ ନାଇଁ ମିଳି। ତ ଅନୁରୋଧ କରମୁ ସରକାରଙ୍କର, ଯଦି ତାଙ୍କ ଲାଗି ଘରଟେ ହେଇପାରତା ବହୁତ ଭଲ ହେତା। ଫାଷ୍ଟ ତାଙ୍କର ଯେନ୍ଟା ଯେତିକି ଆମର ସରକାରୀ ସୁବିଧା ହେବ ସେଟା ବି ଆମେ ଯୋଗାଇ ଦେବୁ, ଯାହା ଆମ ଦ୍ୱାରା ସମ୍ଭବ ହେବ ସବୁ ଆମେ ଯୋଗାଇ ଦେବୁ ତାକୁ। ଘରଟା ଆମର ୱେଟିଂ ଲିଷ୍ଟରେ ଅଛି, ସେଟା ଆମର ନୂଆ ସିଲେକ୍ସନ ତାମାନେ ହେଇକି ଅଛି, ଲିଷ୍ଟଟା ୱେଟ୍ ଲିଷ୍ଟ ସେଟା ଅଛି, ସେ ୱେଟ୍ ଲିଷ୍ଟ ଅନୁସାରେ ଆମ ଟାର୍ଗେଟ ଆସିଗଲେ ସେ ଘର ବି ପାଇପାରିବ। ଦୁଃଖ ଭୋଗୁଥିବାରି ଡାଳିମ୍ବଙ୍କର ଆଖିନୁ ଲୁହ ଝରବା ବନ୍ଦ ହେଉନଥିବାର ବେଳେ ସହାୟତା ଲାଗି ହାତ ଯୋଡ଼ିକି ନିବେଦନ କରିଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।